ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ତ ଆଜି ଗୁରୁବାର, ଫ୍ରେଶ୍ ମର୍ଣ୍ଣିଂ ଗ୍ରୁପ୍ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ତ ଆମର ଦେଖନ୍ତୁ ପ୍ରତି ଗୁରୁବାର ଚିତା ଦିଆଯାଏ ଘର ଦୁଆର ମୁହଁରେ ଠାକୁରଙ୍କ ପାଖରେ। ତ ମାଣ ବସନ୍ତି ସବୁବେଳେ, ମାଣଙ୍କ ପାଖରେ ତ କଳସ ବସିଛି, ମୁଁ ଦେଖିବି ସେଇଟା। ତ ଦେଖନ୍ତୁ ଦୁଆର ମୁହଁରେ ସେମିତି ଗୋଟେ ଗୋଟେ ଫୁଲ ପଡ଼େ, ବେଶୀ ହୁଏ ନା, କାହିଁକିନା ପ୍ରତି ଗୁରୁବାର। ତ ଆମର ସବୁବେଳେ ବି କଳସ ବସେ, ଦେଖନ୍ତୁ ସାଙ୍ଗମାନେ, ଏପଟରେ ଗୋଟେ, ଏପଟରେ ଗୋଟେ, ସାଙ୍ଗମାନେ ଦି ସବୁ, ମାନେ ଏଇଟା ଆମର ଡେଲି ବସେ ଗୁରୁବାର ନୁହଁ, କଳସଟା ଆମର ବର୍ଷ ବାର ମାସ ବସେ ଘର, ମାନେ ତ ଘର ଫ୍ରଣ୍ଟରେ, ଏଇଟା ଆମର ଫ୍ରଣ୍ଟ ଗେଟ୍ ନା, ତ ଗେଟ୍ର ଏପଟରେ ଆଉ ସେ ଦୁଇ ସାଇଡ଼୍ରେ ବସେ ସାଙ୍ଗମାନେ ଦେଖନ୍ତୁ। ଆଉ ବହୁତ ଆମର କ'ଣ ବିଭିନ୍ନ ପ୍ରକାର ଫୁଲ ଦିଅନ୍ତି, ତ ଏଇଠି ଯାଇ କଳସ ବସିଛି, ଏଇଟା ଆମର ଡେଲି ବସେ। ତ ଆଜି ଗୁରୁବାର ବୋଲି ଚିତା ପଡ଼ିଛି, ନହେଲେ ସବୁଦିନ ସେମିତି କଳସ ପ୍ଲେନ୍ ବି ଚିତା ପଡ଼ିନା ବସେ, ଯେହେତୁ ଗୁରୁବାର। ତ ଦେଖନ୍ତୁ ଏଠି ବି ଟିକେ ଭୋଗି ଦେଇଛି ଚିତା, ତ ଗୋଟେ ଗୋଟେ ଖାଲି ସେମିତି ପଡ଼ିଛି। ତ ପ୍ରତି ଦୁଆର ମୁହଁରେ ଏଠି ଏଇଟା ବାପାଙ୍କ ରୁମ୍, ତ ସାଙ୍ଗମାନେ ଏଇଟା ମୋ ରୁମ୍, ଏଇଟା ଗୋଟେ ଆମର ଏକ୍ସଟ୍ରା ରୁମ୍, ଏଇଟା ଦେଇଙ୍କ ରୁମ୍, ଏଇଟା ସାଙ୍ଗମାନେ ଆମ ଠାକୁରଙ୍କର ଦୁଆର ମୁହଁ। ତ ସାଙ୍ଗମାନେ ଏଇଟା ଆମର ତ ଠାକୁର ଘର, ତ ଦେଖିଛନ୍ତି ପୂର୍ବରୁ ବହୁତ ଥର। ତ ଆମର ଫାଇନାଲି ଆଜି ପୂଜା ଦିଆ ହେଇକିରି, ଆମର ପୂଜା ଦିଆ ସରିଲା ପରେ ବାସନ କୁସନ ତାକୁ ଧୋଇଦେଉ, ମାନେ ସାଙ୍ଗେ ସାଙ୍ଗେ ଠାକୁରଙ୍କ ଭୋଗ ଲାଗିଲା ପରେ ଘରେ ପୋଛା ହୁଏ ଆଉ ବାସନ ବି ଧୁଆ ହେଇ ଉଗୁଡ଼ା ହୁଏ। ତ ଆମର ସରିଯାଇଛି। ତ ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ମୋ ଭଉଣୀମାନେ ପଚାରୁଥିଲେ ମାଣ ସବୁବେଳେ ବସନ୍ତି, ତ ହଁ ଆମର ସବୁବେଳେ ବସନ୍ତି, କିନ୍ତୁ ତା ଭିତରେ ଧାନ ନାହିଁ ସାଙ୍ଗମାନେ, ଧାନ ନାହିଁ, ଫୁଲଟା ଖସି ପଡ଼ିଲା ମାଆଙ୍କ ମୁଣ୍ଡରୁ। ଦେଖନ୍ତୁ ସବୁଦିନ ଭୋଗ ଦିଆଯାଏ, ଆଉ ଯେହେତୁ ଆଜି ଗୁରୁବାର, ଦେଖନ୍ତୁ କଳସଟେ ବସିଛି, କଳସଟା ବସିଛି, ସେଇଟା ହେଉଛି ସୁଦୁଷା ବ୍ରତ ଫଟୁଳି, ମାନେ ସୁଦୁଷା ବ୍ରତ ସେଥିରେ ଅଛନ୍ତି, ଏଥିରେ ତ ମାଣ, ତ ଆମର ଦୀପଟେ ଲାଗେ, ତ ମାନେ କଳସଟେ ବସେ, ତ ପ୍ରତି ଗୁରୁବାର। ଆଉ ସବୁଦିନ ଯେମିତି ଅନ୍ୟ ଠାକୁରଙ୍କୁ ଭୋଗ ଦିଆଯାଏ, ତ ଆମ ଦୟାନିଧି ବାବା, ଦେଖନ୍ତୁ ପାଦ ପଦ୍ମ ବାବାଙ୍କର, ଆଉ ଇଏ ତ ଆମ ଅନ୍ୟାନ୍ୟ ଦେବାଦେବୀ ସବୁ ଆମେ ମନରେ ଅଛନ୍ତି। ତ ଏଠି ଗୋଟେ ଛୋଟ ଫୁଲଟେ ପକେଇ ଦେଇଛି, ତ ଏଠି ବି ଗୋଟେ ମାଆଙ୍କ ପାଖରେ, ତ ବାସ ବେଶୀ ଚିତା ହୁଏ ନା, କିନ୍ତୁ ପ୍ରତି ଗୁରୁବାର ଆମେ ଚିତା ଦିଆଯାଏ। ସାଙ୍ଗମାନେ ଦେଖନ୍ତୁ ମାଆ କେତେ ସୁନ୍ଦର ଦେଖାଯାଉଛନ୍ତି, ଦେଖାଯାଉଛନ୍ତି ନା ସୁନ୍ଦର, କମେଣ୍ଟ କରି କହିବେ। କିନ୍ତୁ ଆମର ସବୁବେଳେ ହିଁ ଏମିତି ଭୋଗ ଦିଆଯାଏ, ମାନେ ପ୍ରତିଦିନ ଭୋଗ ଦିଆଯାଏ, ଆଉ ଯେଉଁ ଗୁରୁବାର ଗୁରୁବାର ଘିଅ ଦୀପ କଳସଟେ ବସା ହୁଏ ବାସ। ଠାକୁର ଘର ତ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଠାକୁର ଘର ଯେତେବେଳେ ଦେଖିଲେ ବି ସୁନ୍ଦର ଲାଗେ। ସେଇ ଆମର ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ତ କାଳେ ସବୁ ଅନ୍ୟ ତାରିଣୀ ମା, ଗଣେଶ, ସରସ୍ୱତୀ, ଲକ୍ଷ୍ମୀ ମା ସମସ୍ତେ ଅଛନ୍ତି ଆଉ। ତ ଏଇ ଆମର ଭାଗବତ, ଏଠି ଅନ୍ୟାନ୍ୟ ପୁରାଣ, ତ ଏଇ ମାଳା ଆମର, ମାଳା ମୁଁ ଗଡ଼ାଏ, ବୋଉ ଗଡ଼ାଏ, ବୋଉ ଗଡ଼ାନ୍ତି। ତ ଚାଲନ୍ତୁ ଆଜି ଠାକୁର ଘରୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଦେଖିଲେ ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ତ ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ସୁଭାଷିନ ଗୁଗୁଲ ଚ୍ୟାନେଲକୁ। ତ ସାଙ୍ଗମାନେ ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ବି ଅଛି। ତ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ। ଚାଲନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତାହେଲେ ହେଲା ଗୁରୁବାର, ଆଉ ବ୍ଲଗ୍ଟି ମୁଁ ଅଲରେଡ଼ି ଷ୍ଟାର୍ଟ କରିଦେଇଛି। ତ ମୋର କେତେ ଜଣ ଭଉଣୀମାନେ ପଚାରିଥିଲେ ମାଣ ବସେ ସବୁବେଳେ ନା ନାହିଁ, ମୁଁ ତ କହିଦେଲି, ସେଇଟା ସେୟାର କଲି, ତ ଆମର ସବୁବେଳେ ବସେ, ପୂଜା ହୁଏ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ ବା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ମୋର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିଯିବ। ତ ସାଙ୍ଗମାନେ ଚାଲନ୍ତୁ, ତ ଆଜି ତ ଗୁରୁବାର, ତ ମର୍ଣ୍ଣିଂ କାମ ମାନେ ପ୍ରବଳ କାମ, ତ ବ୍ୟସ୍ତତା ଭିତରେ ବି ତା ଭିତରେ ବ୍ଲଗ୍ ବନେଇବାକୁ ପଡ଼ୁଛି। ତ ଯେହେତୁ ବ୍ଲଗ୍ ମାନେ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଖୋଲିଛି, ମାନେ ଡେଲି ବ୍ଲଗ୍ ଦେବାକୁ ପଡ଼ୁଛି, ତ କରିବାକୁ ପଡ଼ୁଛି ଘର କାମ ସହିତ। ତ ଚାଲନ୍ତୁ ଫାଇନାଲି ସବୁ କାମ, ସକାଳ କାମ ସରିଯାଇଛି, ଝିଅକୁ ସ୍କୁଲକୁ ବୁଲିକି ପଠେଇ ସାରିଲେଣି, ସେ ଗଲାଣି, ବାପା ପଢ଼ାକୁ ସେ ସମସ୍ତେ ଜଳଖିଆ ତାଙ୍କୁ କରିଦେଲି, ସେ ଖାଇକି ସବୁ ପଳେଇଗଲେ, ତ ରୁଟି ଭଜା। ତ ବର୍ତ୍ତମାନ ଆମେ ଶାଶୁ ବୋଉ ଅଛୁ ଘରେ, ମାନେ ବୋଉ ଆଉ ମୁଁ, ତ ଆମ ଖାଇବା ପାଇଁ ବନାଉଛି ବର୍ତ୍ତମାନ ଭଜା। ତ ପାଗ ସାଙ୍ଗମାନେ କାଲିଠାରୁ ମାନେ ମୁଣ୍ଡ ଗରମ ପାଗ, କାଲିଠାରୁ ବର୍ଷା ହେଉଛି, ବର୍ତ୍ତମାନ ଟିକେ ବର୍ଷା ନାହିଁ, କିନ୍ତୁ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରି କେଉଁ ଟାଇପ୍ର ପାଗ, ମାନେ ଲୁଗାପଟା ବି ଶୁଖୁନାହିଁ କାଲିଠାରୁ, ମାନେ ଏମିତି ପାଗ ଦେଉଛି। ତ ଚାଲ, ତ କ'ଣ କରିବା ଆଜି
ଆଜି ଦିନ ମାନଟି ମୋର କ'ଣ କେମିତି ଯାଉଛି, କ'ଣ କ'ଣ ସବୁ କରିବି, ଆଉ କ'ଣ ଲଞ୍ଚରେ ବି ରୋଷେଇ କରିବି। ମୁଁ ତ ଡେଲି ଲାଇଫ୍ ରୁଟିନ୍, ତ ରୋଷେଇ ଆଇଟମ୍ଟା ହିଁ ମୁଁ ଅଧିକା ତ ଦେଖାଏ ସବୁବେଳେ। ତ ଚାଲନ୍ତୁ, ଫାଇନାଲି ମୋର ଭଜା ବସିଲାଣି, ଲୁଗାପଟା ବି କପଡ଼ା ବି ସବୁ ଆଜି ମେସିନ୍ରେ ଟିକେ ପକାଇ ଚିପୁଡ଼ି ଦେଇଛି। ତ ଚାଲ କିନ୍ତୁ ମୌସମ କୁଣ୍ଡା ଫାପୁଲି ଗୋଟେ ବସିଛନ୍ତି ବୋଉ ଆମର ବାରିରୁ, ଦେଖନ୍ତୁ ଛଣ ଆଣୁଛନ୍ତି, ଚୁଲି ଲଗା ହବ ବୋଲି ଦେଖନ୍ତୁ ଓଦା ହେଇକି ଛଣ ଆଣୁଛନ୍ତି। ତ ମେଘୁଆ ପାଗ, ପୁରା ଓଦା ସନସନ୍। ଚାଲନ୍ତୁ, ମଟର ଲାଗିଛି ଆମର ସାଙ୍ଗ ମାନେ, କାଲିଠୁ ପାଣି ଆସି ନାହିଁ। ତ ବର୍ତ୍ତମାନ କିଚେନ୍କୁ ଯିବା। ଅଲରେଡ଼ି ଆମର ବାପା ବଡ଼ା ବାବୁ ସମସ୍ତେ ଖାଇଦେଇକିରି ଗଲେଣି, ତ ଆମେ ବାପାକୁ ଖାଇବୁ। ତ ଇଏ ହେଉଛି ମୂଳା ବିନ୍ସ ଆଳୁ ଭଜା ପ୍ରାୟ ହେଇଗଲାଣି, ବୋଉଙ୍କ ପାଇଁ ବି ଗରମ ଭାତ ବନେଇ ନେଇଛି। ତ କୋହଲା ପାଗରେ ଭାତ ଆଜି ଖାଇବିନି ବୋଲି ଭାବୁଥିଲି, କିନ୍ତୁ ଯେହେତୁ ଅଛି ଭାତ, ଖାଲି ରୋଷେଇ କରିଦେଇଥିଲି, ପଖାଳ ଅଛି ନଷ୍ଟ ହେବ, ତ ଖାଇଦେବା ଟିକେ, ନହେଲେ ପାଗଟା କାଲିଠାରୁ ଭାରି ଅବାଗେ। ଆମର ଟିକେ ଭଜା ପୁରା ରେଡ଼ି ହେଇଗଲାଣି, ମୂଳା ବିନ୍ସ ଆଳୁ ଖାଇଲେ ପୁଣି ରୋଷେଇ ପାଇଁ ପ୍ରିପାରେସନ୍ ହେବ। ଚାଲନ୍ତୁ ଟ୍ରେନ୍କୁ ଯୋଡ଼ିକି ଖାଆନ୍ତୁ, ଭିଡ଼ିଓଟିକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ ଆମର ମର୍ଣ୍ଣିଂ ଖାଇବା ଆସିଗଲା, ମୋର ପଖାଳ ଭାତ, ବୋଉଙ୍କର ଏଠି ଗରମ ଭାତ, ବୋଉ ଗୋଟେ ମିଠା ଆଣିଛନ୍ତି ଖାଇବା ଭାତରେ। ତ ଏଠି ଆମର ଭଜା, ମୂଳା ବିମ୍ ଭଜା, ଟିକେ ଖଟା, ଲୁଣି ଖଟା, ମିକ୍ସ ଖଟା ଟିକେ। ଆଉ ବର୍ତ୍ତମାନ ଆମେ ଖାଇବୁ ଶାଶୁ ବୋଉ, ଖାଇ ସାରିଲା ପରେ ତାପରେ ରୋଷେଇ। ତ ସାଙ୍ଗମାନେ ମର୍ଣ୍ଣିଂ ଖାଇବା ପିଇବା ସରିଗଲା, ବାସନକୁସନ ଧୁଆ ବି ସରିଗଲା, କିନ୍ତୁ ସାଙ୍ଗମାନେ ଆମର କାଲିଠାରୁ ପାଣି ଆସୁନି, ପାଣି ପ୍ରୋବ୍ଲେମ୍। ତ ଟିବଲ୍ରୁ ବୁହା ହେଇକି ସବୁ ଆସିଲା, ବାସନ ଧୁଆ ହେଲା, ତ ଦିନବେଳା ପାଇଁ ବି ପାଣି ଆଣିକି ଭରିକି ଥୋଇଦେଇଛି। ତ ସାଙ୍ଗମାନେ ଚାଲନ୍ତୁ ବର୍ତ୍ତମାନ ରୋଷେଇ ଷ୍ଟାର୍ଟ। ହଁ, ମର୍ଣ୍ଣିଂର ଗୋଟେ ପାର୍ଟ ସରିଗଲା, ପୁଣି ଆଉ ଗୋଟେ ପାର୍ଟ ଆରମ୍ଭ ହେଇଗଲା। ଚାଲନ୍ତୁ, ଆଜି ତ ଗୁରୁବାର, କ'ଣ ରୋଷେଇ କରିବି, କିଚେନ୍କୁ ଯିବା। ଚାଲନ୍ତୁ, ଚୁଲିରେ ଭାତ କରିବି, ଗ୍ୟାସ୍ରେ ତରକାରୀ ପକାରୀ କରିବି। ତ ଚାଲନ୍ତୁ, ଫାଇନାଲି ମର୍ଣ୍ଣିଂ କାମ ତ ସରିଛି, ଖିଆ ପିଆ ବାସନ ଧୁଆ ସବୁ ସରିଗଲା। ତ ଚାଲନ୍ତୁ କିଚେନ୍କୁ ଯିବା। ତ କ'ଣ ଆଜି ବନଉଛି ମୋ ଗୁରୁବାରରେ, ଚାଲନ୍ତୁ। ସାଙ୍ଗମାନେ ମୋର ରୋଷେଇ ଆରମ୍ଭ ହେଇଗଲାଣି, ଦେଖନ୍ତୁ ଏଠି ଆଳୁ ଆଉ ବାରି ଆଳୁ ବା ଖୁମ୍ବ ଆଳୁ ତାକୁ ଭାଜୁଛି। ତ ଆଜି ସେଥିରେ ସଜନା ଛୁଇଁ, ଆମ ବାଡ଼ି ଛୁଇଁ, ତ ବଢ଼ି ଦିଆ ହେଇକି ତରକାରୀଟେ ହେବ। ତ ସଜନା ଛୁଇଁ ବଢ଼ି ଆଳୁ ବାରି ଆଳୁ ଝୋଳଟେ ଆଜି ହେବ। ତ ଫାଇନାଲି ମୋର ଏଇଟା ବନେଇବା ଆରମ୍ଭ କରିଦେଲେଣି। ତ ବର୍ତ୍ତମାନ ଇଏ ବି ଆକୁ କଷିକି ଆସିକି ତାକୁ ପାଣି ଦେଇଦେଇଛି, ଇଏ ତା'ର ବନିଯିବ ଆଉ ଟିକେ ଗଲେ, ଫୁଟି ଆସୁଛି ଦେଖନ୍ତୁ। ତ ଆଉ ଗୋଟେ ସାଇଡ଼୍ରେ ଆଉ ଗୋଟେ କଢ଼ାରେ ମସଲା ବନଉଛି, ତ ଦେଖନ୍ତୁ ଏଠି ମୋର ମସଲା କଷୁଛି, ତ କାହିଁକି ନା ଏଠି ମୋର ବନ୍ଧାକୋବି ଟିକେ ସନ୍ତୁଳା ହେବ। ତ ଆଜି ଗୁରୁବାର ସାଙ୍ଗମାନେ ଭେଜ୍ ଆଇଟମ୍, ତ ଛୁଇଁ ଆଳୁ ଝୋଳକୁ ଆଡ଼େ ବନ୍ଧାକୋବି ସନ୍ତୁଳା, ଏହା ହିଁ ଆଜିର ରୋଷେଇ। ଚୁଲିରେ ଅଲରେଡ଼ି ମୋର ଭାତ ସାଙ୍ଗମାନେ ବସିଯାଇଛି, ଭାତ ବି ହେଇଯିବ, ଯିବି ଦେଖି ଗାଳିବି। ତ ଦେଖନ୍ତୁ ମୋର ଫାଇନାଲି ଏଠି ଭାତ ବସିଛି, ଆଉ ଭାତ ସାଙ୍ଗମାନେ କୁଟା ଜାଳିକି କରୁଛି, ସେଥିପାଇଁ ତରକାରୀ ଗ୍ୟାସ୍ରେ ବନେଇ ଦେଉଛି, ଯେହେତୁ କାଠ ଡାଙ୍ଗ ନାହିଁ, ତ କେବଳ ଭାତକୁ ମାନେ ଉଷୁନା ଚାଉଳ ନା ବହୁତ ସମୟ ଫୁଟିବ, ସେଥିପାଇଁ ଯେଉଁ ଜାଳିକି କରିଦେଉଛୁ। ତ ମୋର ଭାତ ହେଇନି ବର୍ତ୍ତମାନ, ଆଉ 5-10 ମିନିଟ୍ରେ ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ ମୁଁ କ'ଣ ଜାଳୁଛି, ତ ପୁଣି ଚାଲନ୍ତୁ ଇଭିନିଂ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା, କେମିତି ଅଛନ୍ତି ସମସ୍ତେ, ଭଲରେ ଥିବେ? ମୁଁ ତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ତ ମର୍ଣ୍ଣିଂରୁ ଯାହା ଜିନିଷ ବ୍ଲଗ୍ ବନେଇଥିଲି ଆଉ ବନେଇନଥିଲି, ତ ବର୍ତ୍ତମାନ ଇଭିନିଂ ଟାଇମ୍, ଦିନ ରୋଷେଇ ପରେ ଆଉ କିଛି ବି ବନେଇନଥିଲି। ତ କ'ଣ କରିବା, କାମ ବ୍ୟସ୍ତରେ ରହିଯାଉଛି। ତ ସାଙ୍ଗମାନେ ବର୍ତ୍ତମାନ ମୁଁ ଠାକୁର ଘରୁ ପଳେଇ ଆସିଛି, ଚା' ବି କରି ଅଲରେଡ଼ି ପିଇ ସାରିଲିଣି। ଚା' ପିଇଲା ପରେ ମୁଁ ମୋର ସବୁ ଫ୍ରେଣ୍ଡସ୍ମାନଙ୍କର ଭିଡ଼ିଓ ଟିକେ ଦେଖୁଥିଲି, କମେଣ୍ଟସ୍ ପଢ଼ୁଥିଲି, କମେଣ୍ଟସ୍ ଦେଉଥିଲି, ମୋର ବି ଯେଉଁଗୁଡ଼ା କମେଣ୍ଟସ୍ ତା ରିପ୍ଲାଏ ଦେଉଥିଲି। ତ ସାଙ୍ଗମାନେ କାହିଁକିନା ଗତକାଲି ମୁଁ ବିଲକୁଲ କାହାରି ଭିଡ଼ିଓ ଦେଖିନି, କାହିଁକିନା ମୁଁ ତ କହୁଥିଲି ପୂର୍ବ ଭିଡ଼ିଓରେ ମୋର ଏମିତି ପ୍ରୋବ୍ଲେମ୍ ହେଉଛି, ଗୋଟେ ଭିଡ଼ିଓ ବି ମଙ୍ଗଳବାର ଦିନର ବ୍ଲଗ୍ ବି ମୋର ଗଲା ନାହିଁ, କାହିଁକିନା ମଙ୍ଗଳବାର ଠାରୁ ଅପଲୋଡ଼ କରୁଥିଲି, ଆଜି ତାକୁ ସକାଳେ ଲାଷ୍ଟକୁ ବାଧ୍ୟ ହୋଇ ଡିଲିଟ୍ କଲି, କାହିଁକିନା ସେ ବିଲକୁଲ ବି ସାଙ୍ଗମାନେ ବିଲକୁଲ ବି ଅପଲୋଡ଼ ହେଲା ନାହିଁ, ମାନେ ପାଖାପାଖି 14 GB ଡାଟା ମାରିଲି, ମାନେ କିନ୍ତୁ ଭିଡ଼ିଓଟି ମୋର ଅପଲୋଡ଼ ନାହିଁ, କ'ଣ ଅସୁବିଧା ହେଉଛି ମୁଁ ତ ଜାଣିପାରୁନି। ତ ଯାହା ହେଉ, ସେ ବ୍ଲଗ୍ଟି ମୋର ରହିଯାଇଛି, ତ ଦେଖିବା ଯଦି ହଏ ପୁଣି ପଛରେ ତାକୁ ଅପଲୋଡ଼ କରିବି, ନହେଲେ ନାହିଁ। ଏମିତି ମୋର ମଝି ମଝିରେ ପ୍ରୋବ୍ଲେମ୍ ହେଉଛି, କ'ଣ ପାଇଁ ହେଉଛି ମୁଁ ତ ସେଇଟା ଜାଣିପାରୁନି। ତ ଚାଲନ୍ତୁ, ଆଉ ଏତେ ଦିନରେ ଯାହା ସବୁ ରୋଷେଇ କରିଥିଲି ସବୁ ଥୁଆ ହେଇଛି, କାହିଁକିନା
ଘରେ ତ ମାନେ ଲୋକ ସଂଖ୍ୟା କମ୍, ତ ଆଜି ବଡ଼ା ବି ସକାଳୁ ପୁରା ମର୍ଣ୍ଣିଂରୁ ଯାଇଛନ୍ତି ଯେ ଖାଇକିରି ଆପଣ ତ ଆସିନାହାନ୍ତି, କାହିଁକିନା ଗାଡ଼ି ପାଖକୁ ଯାଇଛନ୍ତି ଗାଡ଼ି କାମରେ, ତ ସେ ଖାଇନାହାନ୍ତି, ସବୁ ଥୁଆ ହେଇଛି। ତ ଆଜି ରାତିରେ ଖାଲି ରୁଟି ବନେଇବି, ଆଉ କିଛି ତରକାରୀ ଫରକାରୀ କରିବିନି, କାହିଁକିନା ବନ୍ଧାକୋବି ସନ୍ତୁଳା ଆଉ ଯେଉଁ ବଢ଼ି ବାଇଗଣ ଯେଉଁ ବଢ଼ି ସନ୍ତୁଳା ତରକାରୀ ସବୁ ଥୁଆ ହେଇଛି। ତ ଚାଲନ୍ତୁ, ମୁଁ କହିଲି ଚା ଟିକେ ପିଉଥିଲି, ତ ଭିଡ଼ିଓ ମାନେ ସବୁ ଦେଖୁଛି, ଆଉ କିଛି ଜଣଙ୍କର ବି ରହିଯାଇଛି, ମୁଁ ଦେଖିପାରିଲି ନାହିଁ। ତ ଗୁଗୁଲ ଜାଣି ଏଠି ମୋ କାନରେ କ'ଣ ଫୁସ୍ଫୁସ୍କିରି କହୁଛି ମୁଁ ସେଇଟା କହିବି। ତା ସାଙ୍ଗମାନେ କାହିଁକିନା ବୋଉ ଘରେ ନାହାନ୍ତି, କେଉଁଠିକି ଯାଇଛନ୍ତି, ସେ କହୁଛି ମା କେଉଁଠିକି ଯାଇଛି ଟିକେ ଦେଖେ। ତ ସାଙ୍ଗମାନେ ମୁଁ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା, ଆଉ କ'ଣ କହିବି ଆଉ କ'ଣ ଗପିବି। ତ ଚାଲନ୍ତୁ, କାହିଁକିନା ବର୍ତ୍ତମାନ ଟିକେ କିଚେନ୍କୁ ଯିବି, ଅଟା ଟିକେ ଚକଟିବି, କାହିଁକିନା ଅଟା ଟିକେ ଚକଟିକି ରଖିଲେ ରୁଟିଟା ଭଲ ହୁଏ, ସଫ୍ଟ ହୁଏ। ତ ଚାଲନ୍ତୁ ଅଟାଟା ଦଳିବି, ତା'ପରେ ଗୁଗୁଲ ବି ପାଠ ପଢ଼ିବେ, ପାଠ ପଢ଼ିନାହାନ୍ତି। ତ ମୋର ବି କେତେ ଫ୍ରେଣ୍ଡସ୍ ମାନଙ୍କର ବ୍ଲଗ୍ ଦେଖିକି କମେଣ୍ଟସ୍ କରିଛି, ଲାଇକ୍ କରିଛି, ଆଉ କିଛି ଜଣଙ୍କର ରହିଯାଇଛି, ମୁଁ କାମ ଟିକେ ସାରିଲେ ପୁଣି ରାତିରେ ହବ ତ ଦେଖିବି। ତ ସାଙ୍ଗମାନେ ଏମିତି ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଏମିତି ସପୋର୍ଟ କରନ୍ତୁ, ଯଦି ଆଜିର ବ୍ଲଗ୍ଟି ନିହାତି ଭଲ ଲାଗିଥିବ ତ ଗୋଟେ ଛୋଟ ସ୍ନେହଭରା କମେଣ୍ଟଟେ ଦେବେ, ଗୋଟେ ଲାଇକ୍ଟେ ଦେବେ, ଲାଇକ୍ ବଟନ୍ ନିଶ୍ଚିନ୍ତ ଦବେବେ, ବିଲକୁଲ ବି ଭୁଲିବେନି। ତ ଏଇଟା କ'ଣ ଭାଇ, ତ ଗୁଗୁଲ ମା ବି ପାଠ ପଢ଼ିନାହାନ୍ତି, ପାଠ ବର୍ତ୍ତମାନ ପଢ଼ିବେ। ତ ଆସନ୍ତାକାଲି ତ ଜାନୁଆରୀ 26, ଗୁଗୁଲ ବି ପୁରା ଭୋରୁ ଯିବେ କାଲି ସ୍କୁଲକୁ, ତ କାଲି ମର୍ଣ୍ଣିଂରୁ ଯିବେ, ତ କାଲି ଆସନ୍ତାକାଲି ତ ଜାନୁଆରୀ 26, ସେଗୁଡ଼ା ବହୁତ ବଡ଼ ଦିନ। ତ ଚାଲନ୍ତୁ ସାଙ୍ଗମାନେ, ରହିଲି, ଆଜିର ରାତ୍ରି ସମସ୍ତଙ୍କର ଶୁଭରାତ୍ରି ହଉ, ବହୁତ ମଙ୍ଗଳମୟ ହଉ, ପୁଣି ଗୋଟେ ନ୍ୟୁ ମର୍ଣ୍ଣିଂରୁ ନ୍ୟୁ ସକାଳରୁ ପୁଣି ଦେଖା ହେବା, ପୁଣି କଥା ହେବା। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।